ଗାତରେ ସେ ସ୍ତ୍ରୀ ଲୋକକୁ ପୋତା ହେଇଥିଲା। ଏବେ ବି ସେଇ ଜାଗାରେ ହଳଦିଆ କଲର ପାଣି ବାହାରେ। ସାଙ୍ଗମାନେ ଏବେ ଆମେ ବାରିପଦାରୁ 17 କିଲୋମିଟର ଦୂର ଏକ ଘଞ୍ଚ ଜଙ୍ଗଲକୁ ଆସିଛେ। ଚାରିଆଡେ ପୁରା ସୁନସାନ ଅଛି। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଏଠି ଶ୍ମଶାନ ଅଛି ଓ ଏଠି ସବୁ ଭୂତ ଛଡା ଯାଇଛି। ଚାରିଆଡେ ଖାଲି ଡ୍ରେସ କପଡା ଓ ସବୁ ପଡିଛି। ଖାଲି ପଳପଳା ନଦୀର ପାଣି ଶବ୍ଦ ଶୁଣୁଛି। ମତେ ଲାଗୁଛି ପଛ ଆଡୁ କିଏ ମତେ ଦେଖୁଛି, ପିଛା କରୁଛି, କିନ୍ତୁ ପଛ ଆଡେ ତ କେହି ବି ନାହିଁ। ଆପଣଙ୍କୁ ଏଇଟା ଖାଲି ଭିଡିଓ ଲାଗୁଥିବ କି ସ୍କ୍ରିପ୍ଟିଂ ଲାଗୁଥିବ, କିନ୍ତୁ ସତରେ ଥରେ ଏଠି ଯିଏ ଯାଇଛି ସେ ଜାଣିଛି। ଦେହରେ କେମିତି ଗୋଟେ ଭୟଙ୍କର ଅଲଗା ଟାଇପର ଫିଲ୍ ଆସେ ଆଉ ନେଗେଟିଭ ଫିଲ୍ ହୁଏ ସେଠି। ଏଠି ଆସିବା ପରେ ଆମକୁ ଟିକେ ଶାନ୍ତି ଲାଗୁଛି। ସେଠି ବହୁତ ନେଗେଟିଭ ଏନର୍ଜି ଭଳି ଫିଲ୍ ହୁଏ। ଏହି ବନ୍ଧ କେବଳ ପଥର ଓ ପାଣିର ନୁହେଁ, ଏହା ପଛରେ 114 ବର୍ଷର ଇତିହାସ ଅଛି। 1912 ମସିହାରେ ଷ୍ଟେଟ୍ ଇଞ୍ଜିନିୟର ଜାନଲ ମାର୍ଟିନଙ୍କ ପ୍ଲାନିଂ ରେ ଏହାକୁ ବନା ଯାଇଥିଲା। ସେଟା ଥିଲା ମୟୂରଭଞ୍ଜର ସ୍ୱର୍ଣ୍ଣ ୟୁଗ। ସେହି ସମୟରେ ମହାରାଜା ଏହି ପ୍ରୋଜେକ୍ଟକୁ ଷ୍ଟାର୍ଟ କରିଥିଲେ ସାମାଖୁଣ୍ଡାର ଚାଷୀ ମାନଙ୍କ ପାଇଁ। ଆଜି ବି ଏହି ପଥର ଗୁଡିକ ଠିକ ସେଇଠି ହିଁ ଅଛି, କିନ୍ତୁ କେଜାଣି 114 ବର୍ଷ ହେଲାଣି ଏ ପଥର ଗୁଡିକ କଣ କଣ ନ ଦେଖିଥିଲେ। ଲୋକ କଥା ଅଛି କି ଡ୍ୟାମ ନିର୍ମାଣ ସମୟରେ ସେ ଇଞ୍ଜିନିୟରଙ୍କ ଝିଅ ହଠାତ୍ ନିଖୋଜ ହୋଇଯାଇଥିଲେ। ଏଠିକାର ଗାଁ ଲୋକ କୁହନ୍ତି କି ଇଞ୍ଜିନିୟରଙ୍କ ଝିଅ এই ଡ୍ୟାମରେ ହିଁ ବୁଡି ମରିଥିଲେ। ତାପରେ ତାଙ୍କର ଡେଡ୍ ବଡି ମିଳିନଥିଲା। ସେହି ଦିନରୁ ଆଜି ଯାଏ ଏଇ ଡ୍ୟାମରେ ସଞ୍ଜ ବେଳେ କିଛି ଗୋଟେ ବିଘ୍ନ ଘଟେ। ଇଏ ପାଉଁଜି ଶବ୍ଦ କୋଉଠୁ ଆସୁଛି? ଇଏ ସେ ଇଞ୍ଜିନିୟର ଝିଅର ପାଉଁଜି ଶବ୍ଦ ନୁହେଁ ତ? ଲୋକମାନେ କୁହନ୍ତି କି ଅମାବାସ୍ୟା ରାତିରେ ସେଇ ଝିଅ ବୋଧେ ଏଇ ଏରିଆରେ ଗୋଟେ ଧଳା କପଡା ପିନ୍ଧି ଘୁରିଥିଲେ। ତ ଏଠି ଶୁଣିବାକୁ ମିଳୁଛି କି ବହୁତ ରହସ୍ୟ ଅଛି। ତା ବିଷୟରେ ଆମେ ଗାଁକୁ ବି କିଛି ପଚାରିବା ଏଠି କଣ କଣ ହେଇଛି। ଏଠି ଆମର ବହୁତ କିଛି ହେଇଛି। ଏଠି ଆମର ଦି ବର୍ଷରେ 2 ଜଣ ମୃତ୍ୟୁ କରିଛନ୍ତି। ଗୋଟେ ଥିଲା ITI ପିଲାଟା, ଆଉ ଗୋଟେ ଥିଲା ଆମର ଯୋଉ ଫେରି ବାଲାଟା କୋଲକାତାରୁ ମୁର୍ସିଦାବାଦର ଲୋକଟା। ଏଠି ଆସିକି ଡେଥ୍ କରିଥିଲେ। କେମିତି କି ସବୁ ପହଁରା ପହଁରି କରୁଥିଲେ, ସେ ଛୋଟ ଭିତରେ ମୁଣ୍ଡଟା ଗଳିଯାଇଥିଲା। ତାପରେ ସେଠି ଡେଥ୍ କରିଗଲେ। ନା ରାତିରେ କିଛି ଏଠି ଦେଖିବାକୁ ମିଳେ କି? ହଁ, ଏଠି ରାତିରେ ପାଉଁଜି ଶବ୍ଦ ଶୁଣାଯାଏ। ତ ଗାଁ ଲୋକଙ୍କୁ କହିବା କଥା ଏଇଟା କି ଡ୍ୟାମ ବନେଇବା ଟାଇମରେ ଆମର ବହୁତ ପ୍ରୋବ୍ଲେମ ଆସିଲା ଓ ପାଣି ବହୁତ ସ୍ପିଡରେ ବହିଲା, ତାକୁ ବନେଇ ହେଲାନି। ତା ପାଇଁ ଗାଁର ଗୋଟେ ବାବାଜୀ ସ୍ତ୍ରୀ ଲୋକକୁ ମାରିଦେଲେ ଏ ଡ୍ୟାମର ନିର୍ମାଣ ହେଇପାରିବ। ତ ଏଇ ଜାଗାରେ ହିଁ ସେଇ ସ୍ତ୍ରୀ ଲୋକର ବଳି ଦିଆଯାଇଥିଲା। ସେଇ ଜାଗାକୁ ଆମେ ଦେଖିପାରିବା ଏଇଠି। ହଁ, ସେ ଟିକେ ଆଗରେ ଅଛି। କୁହାଯାଏ କି ଯେ ଜାଗାରେ ସେଇ ଯୋଉ ସ୍ତ୍ରୀ ଲୋକକୁ ବଳି ଦିଆଯାଇଥିଲା ସେଇ ଜାଗାରେ ହଳଦିଆ ରଙ୍ଗର ପାଣି ବାହାରେ। ଆଜି ବି ସେଇଟା ବାହାରୁଛି। ତ ଆମେ ଭିଡିଓରେ ଦେଖେଇ ପାରିବୁ ଏବେ ଆପଣମାନଙ୍କୁ, ଚାଲନ୍ତୁ ଦେଖିବା। ତ ଗାଁ ଲୋକଙ୍କ କହିବା ହିସାବରେ ଆମେ ସେଇ ଜାଗାକୁ ପହଞ୍ଚି ଯାଇଛୁ ଯୋଉଠି ସେଇ ସ୍ତ୍ରୀ ଲୋକକୁ ପୋତା ଯାଇଥିଲା। ଏବେ ଆମେ ଦେଖିପାରିବା ଏଇଟା ସେଇ ଗାତ ଯୋଉ ଗାତରେ ସେ ସ୍ତ୍ରୀ ଲୋକକୁ ପୋତା ହେଇଥିଲା। ଏବେ ବି ସେଇ ଜାଗାରେ ହଳଦିଆ କଲର ପାଣି ବାହାରେ ଓ ସେଇଠୁ ଦେଖିପାରୁଥିବେ କେମିତି ପାଣିର ସୁଅ ଆସୁଛି। ପୁରା ଚାରିଆଡେ ପାଣି ହଳଦିଆ ହିଁ ହଳଦିଆ। ତ ଏବେ ପୁରା ଅନ୍ଧାର ହେଇ ଆସିଲାନି ଓ ବହୁତ ଭୟ ଲାଗୁଛି। ଏଠି ଏକା ମୁଁ କହିବି ଯିଏ ବି ଆସୁଛନ୍ତି କେବେ ଏକା ଆସିବେନି ରାତି ସମୟରେ। କଣ ପାଇଁ ନା ଏଠି କିଛି ଠିକ ଲାଗୁନାହିଁ। ମୋ କ୍ୟାମେରାମ୍ୟାନ କୁଆଡେ ଗଲା? ତ ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଆସିଥିବ ତେବେ ସବସ୍କ୍ରାଇବ କରି ବେଲ ଆଇକନ ପ୍ରେସ କରନ୍ତୁ।